हाय सांग मैंने शुभ सकाल। आज भिडियोटी ये आरंभ करवा। चलतु मु फास्ट आपण को मो महाप्रभु को दर्शन करुँच। राधाकृष्ण महाप्रभु को दर्शन कले बहुत भल। चलतु 10टा होगलानी। आज शुभ सकाल आरंभ भी होगलानी। मो फास्ट महाप्रभु को देखा बैक कर देखा। देखो सामने कितने सुंदर महाप्रभु अच्छा। ये राधाकृष्ण महाप्रभु और जगन्नाथ सुभद्रा बलभद्र भी अच्छा। सान गोपाल भी अच्छा। केते सुंदर डिजाइन है देखु। तापर मुझे चलते देखेबी और आउ कि महाप्रभु यहाँ है सांग मैंने लक्ष्मी गणेश सरस्वती। ये राम महाप्रभु अच्छा। जय श्री राम। ये बजरंग बाली भी अच्छा। तापर जगन्नाथ सुभद्रा बलभद्र भी अच्छा। ये राम महाप्रभु राम सीता अच्छा। ये गोपाल महाप्रभु भी अच्छा। गरुड़ अच्छा। चलतु मुझे मोर बगीचा देखेबी। देख तो सांग मैंने टाला बगीचा केते सुंदर बढ़िया गछ होती। ये फूल भी फुटी मु लगे थी। ये भी गोटे सान गछ अच्छी। चलतु बुलिया बगीचा देखा। देखो सांग मैंने बढ़िया लेंबू गछ गोटे भी अच्छी। तो बढ़िया लेंबू भी आसी देखो। सुंदर सुंदर है लेंबू के दिन पर बाहर। ये मोर गोलाप गछ भी गोटे अच्छी। देखे तो केते सुंदर सुंदर गोलाप फूल भी फुटी। चलते आउ कि देखा। यहाँ मोर तुलसी बाड़ तुलसी गछ अच्छी फूल गछ अच्छी। मकमल्ली फूल गछ भी अच्छी। मंडा फूल ये तुलसी बाड़ आगे। ये ब्रह्मकमल भी अच्छी देखो। बढ़िया केते सुंदर तुलसी भी होती। सबुदिन तुलिक महाप्रभु दिवसी देखु। यहाँ है गेट महाप्रभुर। यहाँ है पूरा मंदिर महाप्रभुर। यहाँ है चौरा। केते सुंदर मंदिर देखु। ये पूरा शांति परिवेश लगुच। चढ़ई मैंने किचरी किचरी होती। गाँ परिवेश भी भल। यहाँ है लक्ष्मी मंदिर। देखो लक्ष्मी बस मुगनी पथर अच्छा। ये बट ओस्त गछ भी अच्छा। ये देखो पोटल गछ लगे बाहरी एवं केते सुंदर है। आगे अमला गछ देखते सांग मैंने केते सुंदर बढ़िया है। मु काटी देती या आहरी बाहर लाड़े पे केते सुंदर भी अच्छे। आसेपटे भी मका लगी मंदिर भितर। यहाँ है मोर रूम। ये रोचे मोर गाड़ी रूम भी बढ़िया अच्छी। मंदिर साइड रे रोसे घर देखा। चलते रोसे घर देखा। देखते सांग मैंने रोसे घर यहाँ डालमा भात बसची। यहाँ चावल पानी सब अच्छी। डालमा भात बस महाप्रभुर।
ଦେଖନ୍ତୁ କେତେ ସୁନ୍ଦର ପରିବେଶ। ସେ ଚାଷୀ ଭାଇ ଜଣେ କାମ କରିକି ଆସୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଧାନ ବି ହେଇଛି, କେତେ ସୁନ୍ଦର ପରିବେଶ। ଦେଖନ୍ତୁ ଏଇଟା ହେଲା ଆମର କଦଳୀ ବାଡ଼। ଚାଲନ୍ତୁ ମୁଁ ଆହୁରି କଦଳୀ ବାଡ଼ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କଦଳୀ ଗଛ ହେଇଛି, କଦଳୀ ବି ଦେବ। ଏଇଟା ହେଲା କଦଳୀ ବାଡ଼। ଏଠି ମନ୍ଦାର ଗଛ ବି ଅଛି ଦୁଇଟା, ଚାଲ ମୁଁ ଦେଖେଇବି। କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ବି ହେଇଛି, ଦେଖନ୍ତୁ ସବୁ। ଏଇଟା ହେଲା ମନ୍ଦାର ଗଛ ଆଜ୍ଞା। ଦେଖନ୍ତୁ ଦୁଇଟା ମନ୍ଦାର ଗଛ ଅଛି, ଆଉ ସେଇଠି ଅଛି ପାଳଗଦା, ସେଠି ଛତୁ ବି ବାହାରେ। ଏଇଟା ହେଲା ମନ୍ଦିରର ବାଉଣ୍ଡ୍ରି, ବଗିଚା ପୁରା। ଧାନ ଗାଡ଼ି ଟ୍ରାକ୍ଟର ଅଛି, ମନ୍ଦିରରେ ଚାଷ କରୁଛନ୍ତି। ଦେଖନ୍ତୁ ଏତେ ସୁନ୍ଦର ମନିକା ଗଛ ବି ଚାରିପଟେ ଲଗା ହେଇଛି। ଏପଟେ ବି ମନିକା ଗଛ ଅଛି, ସେଇଠି ବେଲ ଗଛ ଗୋଟେ ବି ଅଛି। ମହାପ୍ରଭୁଙ୍କୁ ଦିଆହେଉଛି, ଶିବ ମହାପ୍ରଭୁଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଗାଁ, ଏତେ ଶାନ୍ତି ଲାଗୁଛି ଗାଁରେ, ବହୁତ ବଢ଼ିଆ। ଚଢ଼େଇମାନଙ୍କର କିଚିରି କିଚିରି ଶବ୍ଦ ଦେଖନ୍ତୁ, ଏତେ ସୁନ୍ଦର। ଏଠିକି କେତେ ପ୍ରକାର ବି ଚଢ଼େଇ ବି ଆସନ୍ତି ଆଜ୍ଞା ବୁଲିବାକୁ। ଏଇଟା ହେଉଛି ଟଗର ଗଛ। କେତେ ସୁନ୍ଦର ପରିବେଶ। ଆହୁରି ମୁଁ ଲଗେଇଛି, ଏବେ ତୁଳସୀ ଗଛ ଲଗେଇଛି, ଦେଖନ୍ତୁ ଛାନ ଛାନ ହେଇଛି। ଏଇଟା କାର୍ତ୍ତିକ ମାସ ପାଇଁ ଲଗେଇଛି ମୁଁ। ଚାଲନ୍ତୁ ଆଉ କିଛି ବୁଲିବା। ମନ୍ଦିରରେ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ବୁଲିବା, ଗେଟ୍ ଖୋଲିବା। ବାହାର ଦୃଶ୍ୟ ତୁମ ଦେଖାଉଛି ଗାଁ କେମିତି। ଦେଖ, ଏଇଟା ଗୋଟେ ଗାଁକୁ ଯିବାକୁ ରାସ୍ତା, ଏଇଟା ଗୋଟେ ରାସ୍ତା। ଏଇଟା ହେଲା ଫେଚାହାଣ୍ଡି ଗାଁ। ଏତେ ସୁନ୍ଦର ଗାଁ ଦେଖନ୍ତୁ, ପୁରା ଶାନ୍ତି ପରିବେଶ, ଏତେ ବଢ଼ିଆ ଲାଗୁଛି। ଜଣଙ୍କର ଘର ଏଇଟା। ଚାଲନ୍ତୁ ଯିବା। ମନ୍ଦିର ଅଛି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ସେପଟେ ନିମ ଗଛ ବି ଗୋଟେ ଅଛି। ଏଠି ତୁଳସୀ ବୃନ୍ଦାବତୀ ମା ଅଛନ୍ତି। ଏଠି କାର୍ତ୍ତିକ ମାସରେ ପୂଜା ହୁଏ। ମନ୍ଦିର ଫ୍ରଣ୍ଟର ବାଟେ ଯିବା, ଚାଲନ୍ତୁ ଆଉ ଥରେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଦେଖନ୍ତୁ ଫାଷ୍ଟ ଗରୁଡ଼ ଦର୍ଶନ, ଗରୁଡ଼ ମହାପ୍ରଭୁ ଅଛନ୍ତି। ଏଇଟା ହେଲା ଆମ ମାଇକି ବି ମୁଁ ସକାଳେ ବଜାଉଛି। ଆଉ ଏଇଟା ବାଜା ଗୋଟେ ଅଛି, ଆଳତି ସମୟରେ ବାଜୁଛି। ଦେଖନ୍ତୁ ଏଠି ବି ଗଣେଶ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ ପୁରା ମହାପ୍ରଭୁ ଦେଖନ୍ତୁ, ଦର୍ଶନ ବହୁତ ବଢ଼ିଆ ମନ୍ଦିର ଅଛି ଏଇଟା। ଦେଖନ୍ତୁ ପୁରା ମନ୍ଦିର ଡିଜାଇନ୍ କେମିତି କରିଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏତେ ସୁନ୍ଦର ମନ୍ଦିର, ପୁରା ମହାପ୍ରଭୁଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ
ଏତେ ସୁନ୍ଦର ମହାପ୍ରଭୁ ଅଛନ୍ତି। ଏ ଯାକ ସବୁ ମୁଁ ଲଗେଇଛି। ତାଙ୍କ ହାର, ବଂଶୀ ଏତେ ସୁନ୍ଦର ଭାବରେ ମୁଁ ସଜେଇଛି ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ମୋର ମହାପ୍ରଭୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏଠି ମୋର ଭୋଗ ଥାଳି ବି ଅଛନ୍ତି। ରାଶି, ଗଜା, ପଣସ, ଖଜରା ସବୁକିଛି ମହାପ୍ରଭୁଙ୍କ ଭୋଗ ହେଇଛି ଆଜି। ଏଠି ଭାଗବତ ବହି ବି ଅଛି, ସବୁ ପୁରାଣ ଅଛି, ଟିକେ ଟିକେ ପଢ଼େ। ଚାଲନ୍ତୁ ଦେଖିବା। ହାय ସାଙ୍ଗମାନେ, ଦେଖିଲେ ବହୁତ ବଢ଼ିଆ ମନ୍ଦିର। ଆଉ ଭଲ ଲାଗିଲେ ଦେଖିବେ, ଆଗକୁ ଯିବେ ସବୁଦିନେ। ଏଇଟା ତ ମୋର ଫାଷ୍ଟ ଭିଡ଼ିଓ, କେମିତି ଲାଗୁଛି କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ କହିବେ। ଦେଖନ୍ତୁ ଏଇଟା ମହାପ୍ରଭୁଙ୍କର ପିନ୍ଧାପିନ୍ଧି ହେଉଛି। ମହାପ୍ରଭୁଙ୍କର ଡ୍ରେସ୍ ପିନ୍ଧାପିନ୍ଧି ଚାଲିଛି, ଶୁଖା ହେଇଛି କାଢ଼ିକିରି। ଲକ୍ଷ୍ମୀ ମହାପ୍ରଭୁଙ୍କର ଡ୍ରେସ୍। ଏବେ ରୋଷେଇ ସରେଇକିରି 12ଟା ବେଳେ ଭୋଗ ଲଗେଇବି, ତାପରେ ଖାଇବା। ରହୁଛି ସାଙ୍ଗମାନେ, ନମସ୍କାର, ରାଧେ ରାଧେ।